ଅନୁତାପ ପରିତ୍ୟାଗ ସମସ୍ତଙ୍କ ପାଇଁ ଏକ ନୂତନ କାହାଣୀ, କାରଣ ପରମେଶ୍ୱର ଯେଉଁ ପ୍ରକାର ଦୁଃଖ ଆମକୁ ଅନୁଭବ କରିବାକୁ ଚାହାନ୍ତି, ତାହା ଆମକୁ ପାପଠୁ ଦୂରେଇ ନେଇଯାଏ ଏବଂ ପରିତ୍ରାଣରେ ପରିଣତ କରେ। ସେହି ପ୍ରକାର ଦୁଃଖ ପାଇଁ କୌଣସି ଅନୁତାପ ନାହିଁ, କିନ୍ତୁ ସାଂସାରିକ ଦୁଃଖ ଯାହା ଅନୁତାପ କରେ ନାହିଁ, ତାହା ଆତ୍ମିକ ମୃତ୍ୟୁ ଆଣିଥାଏ। 2 କରିନ୍ଥୀୟ 7:10-11। ଅନୁତାପ ଆମ ଜୀବନରେ ଏକ ଶକ୍ତିଶାଳୀ ପ୍ରଭାବ ପକାଇପାରେ। ଭୁଲ, ସୁଯୋଗ ହରାଇବା, କ୍ଷତି ଏବଂ ଦୁର୍ବଳ ବିଚାର ପାଇଁ ଅନୁତାପକୁ ଧରି ରଖିବା ସହଜ। ଥରେ ଜଣେ ସାମ୍ବାଦିକ ଲୋକମାନଙ୍କୁ ସେମାନଙ୍କର ସବୁଠାରୁ ବଡ଼ ଅନୁତାପ ବାଣ୍ଟିବାକୁ କହିଥିଲେ। ଉତ୍ତରଗୁଡ଼ିକ ଇଚ୍ଛାପୂର୍ଣ୍ଣ ଚିନ୍ତାଧାରା ଠାରୁ ହୃଦୟ ବିଦାରକ ଦୁଃଖ ପର୍ଯ୍ୟନ୍ତ ଭିନ୍ନ ଥିଲା। ମୃତ୍ୟୁ ପୂର୍ବରୁ ପିତାମାତାଙ୍କ ସହିତ ମିଳନ କରିବାରେ ବିଫଳ ହେବା, ଯୌନ ନିର୍ଯାତନା ବିଷୟରେ ନ କହିବା ଏକ ଭୁଲ ଯାହା ଫଳରେ ଏକ ପିଲାର ମୃତ୍ୟୁ ଘଟିଥିଲା। ଆମେ ଏହି ବୋଝ ସହିତ କ'ଣ କରିବା? ଆମର କାହାଣୀର ଅଂଶଗୁଡ଼ିକ ସହିତ ଆମେ ପରିବର୍ତ୍ତନ କରିବାକୁ ଚାହୁଁ। ଅନେକ ଲୋକ ଏକ ବିକଳ୍ପ ବାସ୍ତବତାର କଳ୍ପନାରେ ବଞ୍ଚି ରହି ଏକ ଭିନ୍ନ ଜୀବନ ପାଇଁ ଆକାଂକ୍ଷା କରନ୍ତି। ଅନ୍ୟମାନେ ସେମାନଙ୍କର ବିଫଳତା ଯୋଗୁଁ ଫସି ରହି ଅଯୋଗ୍ୟ ଅନୁଭବ କରନ୍ତି। ଶୁଭ ଖବର ହେଉଛି ଯେ ପରମେଶ୍ୱର ଆମକୁ ଏଠାରେ ଏବଂ ବର୍ତ୍ତମାନ, ଆମର ବର୍ତ୍ତମାନର ବାସ୍ତବତାରେ ଭେଟିବାକୁ ଚାହାନ୍ତି। ଆମେ ଅତୀତକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ଆଜି ଯୀଶୁ ଆମକୁ ଆଶା, କ୍ଷମା ଏବଂ ଏକ ନୂତନ କାହାଣୀ ପ୍ରଦାନ କରିଛନ୍ତି। ଶାସ୍ତ୍ର କୁହେ, କାରଣ ପରମେଶ୍ୱର ଯେଉଁ ପ୍ରକାର ଦୁଃଖ ଅନୁଭବ କରିବାକୁ ଚାହାନ୍ତି, ତାହା ଆମକୁ ପାପରୁ ଦୂରେଇ ନେଇଯାଏ ଏବଂ ପରିତ୍ରାଣରେ ପରିଣତ ହୁଏ। ସେହି ପ୍ରକାର ଦୁଃଖ ପାଇଁ କୌଣସି ଅନୁତାପ ନାହିଁ, କିନ୍ତୁ ସାଂସାରିକ ଦୁଃଖ ଯାହା ଅନୁତାପର ଅଭାବ ରଖେ, ତାହା ଆତ୍ମିକ ମୃତ୍ୟୁରେ ପରିଣତ ହୁଏ। 2 କରିନ୍ଥୀୟ 7:10-11। ବାଇବଲର ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ବ୍ୟାଖ୍ୟା କରେ ଯେ କିପରି ଆମର ପାପ ଏବଂ ଭୁଲ ପାଇଁ ଈଶ୍ୱରୀୟ ଦୁଃଖ ପରିବର୍ତ୍ତନ ଏବଂ ଭୁଲକୁ ସଂଶୋଧନ କରିବା ପାଇଁ ଆଗ୍ରହ ଏବଂ ଆଗ୍ରହ ସୃଷ୍ଟି କରିବା ଉଚିତ। ତଥାପି ଏହା ନିରାଶା ସୃଷ୍ଟି କରିବା ପାଇଁ ନୁହଁ। ପରମେଶ୍ୱର ଆପଣଙ୍କୁ କ୍ଷମା ପ୍ରଦାନ କରନ୍ତି, କାରଣ ତାଙ୍କର ପ୍ରେମ ଏବଂ ଶକ୍ତି ସବୁଠାରୁ ଭଗ୍ନ କାହାଣୀକୁ ମଧ୍ୟ ପୁନର୍ବାର ସ୍ଥାପନ କରିପାରିବ। ଯେତେବେଳେ ଆମେ ପାପରୁ ମୁହଁ ଫେରାଇ ନେଉ ଏବଂ ପରମେଶ୍ୱରଙ୍କୁ ଆମର ଭୁଲ ଉଦ୍ଦେଶ୍ୟମୂଳକ ଏବଂ ଅନିଚ୍ଛାକୃତ ଭାବରେ ନୂତନ ଆଶାକୁ ଆମର ପ୍ରଦାନ କରୁ। ଯଦି ଆପଣ ନିରାଶା ଏବଂ ଅନୁତାପର ଧାରାରେ ଫସି ଯାଇଛନ୍ତି, ତେବେ ଆଜି ଆପଣଙ୍କ କାହାଣୀ ଯୀଶୁଙ୍କ ପାଖକୁ ଆଣନ୍ତୁ।